ଯାଜପୁର ସର୍କିଟ୍ ହାଉସ୍ ପରିସରରେ ଜିଲ୍ଲା ପ୍ରଶାସନ ଓ ବିରୋଧୀ ଦଳର ଜନପ୍ରତିନିଧିମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଏସ୍ପି ବିନୀତ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାରେ ଥିବା ବିଭିନ୍ନ ପ୍ରକାରର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବପ୍ରକାଶ ଦାସ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। କାଲି ଆମେ ସମସ୍ତେ ମିଶି ଯାଇଥିଲୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସାଙ୍ଗରେ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ। ଯେଉଁଟା ଡେଭଲପମେଣ୍ଟ କାମ ଚାଲିଛି ସେ ଡେଭଲପମେଣ୍ଟ କାମରେ ବାଧାପ୍ରାପ୍ତ ନ ହଉ, ଯେଉଁଭଳି ଯେଉଁ ଅଞ୍ଚଳର ବିକାଶର କାର୍ଯ୍ୟ ଚାଲୁ ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସବୁ ବିଭାଗର ଡେଭଲପମେଣ୍ଟ କାମ ବନ୍ଦ ହେବନି, ଯାହା ଯେମିତି ଚାଲିଥିଲା ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୋର ବିଶ୍ୱାସ ସେ କାର୍ଯ୍ୟକ୍ରମ ବି ହେବ। ଯେଉଁଭଳି ଭାବେ ସ୍ଥାଣୁ ପାଲଟି ଯାଇଛି ବ୍ଲକ ହଉ ବା ଡିପାର୍ଟମେଣ୍ଟର କାମଗୁଡ଼ିକ, ଖୁବ୍ ଶୀଘ୍ର ଚାଲୁ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଲ ଆଣ୍ଡ ଅର୍ଡ଼ର, ଆଇନ ଶୃଙ୍ଖଳା ପରିସ୍ଥିତି। ବିଶେଷ କରି ମୁଁ ଧର୍ମଶାଳା କହିବି ଯେ ଧର୍ମଶାଳା ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ଶାନ୍ତ ଧର୍ମଶାଳା ଏବେ ଅଶାନ୍ତ ହେବାକୁ ଯାଉଛି, ଯେଉଁଥିରେ ପୋଲିସର ଭୂମିକା ଅଛି ତାକୁ ବ୍ରେକ୍ ଦେବା ପାଇଁ। ସେଥିପାଇଁ ଆମେ ଏସ୍ପିଙ୍କ ସାର୍ଙ୍କ ସାଙ୍ଗରେ ଆଲୋଚନା କରିଛୁ। ଯାହା ହେଉଛି ବିଜୁ ଜନତା ଦଳ ସରକାରଙ୍କ ସମୟରେ, ମାନ୍ୟବର ସେତେବେଳର ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁଭଳି ଭାବେ ସାଧାରଣ ଲୋକଙ୍କୁ ସୁରକ୍ଷା ମିଳୁଥିଲା ଏବଂ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବଜାୟ ରହୁଥିଲା, ଆମେ ଆଶା କରୁଛୁ ସେହିଭଳି ଭାବେ ସାଧାରଣ ଲୋକଙ୍କ ପାଇଁ ପୋଲିସ କାମ କରୁ ଏବଂ ଯେଉଁ ଫଲ୍ସ କେସ୍ ହେଉଛି, ମିଥ୍ୟା କେସ୍ ଲଗାଇ ଲୋକମାନଙ୍କୁ ହଇରାଣ କରାଯାଉଛି, ସେଭଳି କିଛି ନ ହଉ। ଏବଂ ଏସ୍ପି ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଇନ ନିଶ୍ଚୟ ତା ବାଟରେ ଯିବ, ସେହିଭଳି କିଛି ହେବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ଭଲ ବାତାବରଣ ଭିତରେ ଆଲୋଚନା ହେଇଛି ଏବଂ ମୁଁ ଆଶା କରୁଛି ଉଭୟ ଯେଉଁ ଦୁଇଟି ମୁଦ୍ଦା ପାଇଁ ଆମେ ଯାଇଥିଲୁ, ଡେଭଲପମେଣ୍ଟ କାମ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ଦୁଇ ଜଣଙ୍କ ଉପରେ ଆମର ବିଶ୍ୱାସ ଅଛି ସେ ଉଚିତ ନ୍ୟାୟ ଦେବେ ଯାଜପୁର ଜିଲ୍ଲାକୁ ଏବଂ ବିଶେଷ କରି ଧର୍ମଶାଳାବାସୀଙ୍କ ପାଇଁ। ହଁ, ଆମ ଏରିଆର ସମସ୍ୟା ବିଷୟରେ ଆମେ ଆଲୋଚନା କଲୁ। ଆମ ଏରିଆର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲୁ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ନୀତି ନିୟମ ଅନୁସାରେ କାମ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହଁ, ଅଧିବେଶନ ଆରମ୍ଭ ହବ, ଅଧିବେଶନ ସହିତ କିଛି ଅସୁବିଧା ନାହିଁ, ସେମାନେ ଜିଲ୍ଲା ପ୍ରଶାସନ ନୀତି ନିୟମ ଅନୁସାରେ କାମ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମ ନିଜ ନିଜ ଏରିଆର ଯାହା ଯାହା ସମସ୍ୟା ଥିଲା ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛୁ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା। ଖବର ଆମେ ତିଆରି କରୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ, ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ, ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।